देखिबा आज न्यूज कौन अछि कौन हैला सुभद्रा योजना रे बड़ बहू पैसा पाला बोली सान बहू रागी काटी देला भाई कौन काटला ये योजना बेकार कला मनीष बर्बाद कर देला नालू तोर कौन लगी नालू नालू तोर कौन है नालू अभी ये भात धरले कि भजा कर फोन कर सागर सुखिब बसुदा फाटिब सूर्य भी हे बथाय हर मरा हे बजाया तमा तमा लोगे कौन तमा तमा गीत गाइतो तू कौन तू अधर जा तू खाओ देखिते ये बोल तू संतरा उठा हेलो भजिया संतरा कौन होइछि एटा हम चेयर बैठला मोबाइल देखि कोन गली पइला टी आसन टी जल्दी देखिया दादा हम जाउ छु दादा टी जल्दी आस भाई हो तब वीडियो करे हां चल आई चल जल्दी संतरा को हिच तो पानी लाओ मोबाइल देखुला गली पे हटाते मु जानि पे थोड़ी फुर्सत भी ताकू धर मेडिकल ले जा चलो ए तू कोइ आज कोइ जाउ हां धर अरे राम गोलीरा खाइ दे देनी याना बड़ा ठीक क्लियर होले लास्ट उडा लई जाउ हो यार मुझे क्लियर कर देनी चुंगाना के डाकुछ चुंगाना नाती बाड़ी आड जाइछन ओ चुंगाना ओइ तो चुंगा भाई दे ओ भाई दे पूरा मुझे पड़ जाऊ चुंगा भाई दे ए इता चुंगाना नहीं है इधर बजिए चुंगाना आगे जुआरे ध्यान को चुंगा देखा कि नसन कलु आशा छाड़ी नसन तो कलु भाई मोबाइल गली पड़े थोड़ी फुर्सत भी मेरे संभाल पाने जंगल बन कड़ा कड़ा उड़ी निजड़ा फल ताको आनी बाटे की सकाल ठीक अच्छे भाई आम पढ़ू कितु 27 मिलना फल फल से मिल फल पड़ब कौर दादा भयंकर दादा कि कौन बहुत पूर्वपुरुष रही आदि मानव मैंने फटो नहीं मैंने बहुत डेंजर खाली तीर मारे खाली जंगल दिए जाए केवे भी फेरी चापी नहीं तुम तो जापर जीव किसी असुविधा नहीं फल नहीं
ଆଠିଟା ପେଟରେ ଗାଧୁଆ ନା ସକାଳେ ଦବ ପିଲା ଖାଇ ଦେବ ଭଲ ହେଇଯିବ। ଯଦି କହିଛନ୍ତି ନ ଆଣିବୁ ସିଙ୍ଗଡ଼ା ଫଳ ହିଞ୍ଜଡ଼ା ଫଳ ନ ଆଣିଲେ ସବୁଦିନ ପାଇଁ ହେଇଯିବ। କଣ କଣ ହେଇଯିବ? ହେଇଯିବ ଜାଣିପାରୁନି ଟ୍ରେନ୍ ଲାଇନ୍ ଯୋଉ କୁହନ୍ତି ଛକା ହେଇଯିବ। ନା ନା ଆମେ ଆଣିବୁ ଆରାମରେ ତାକୁ ଗୋଟେ କାମ କର ଖୁବ୍ ଶୀଘ୍ର ନେଇକି ଯାଇକି ନେଇକି ଆସ ହିଞ୍ଜଡ଼ା ଫଳ। ଆଲୋକ ହ୍ୟାଲୋ ହ୍ୟାଲୋ ହଁ ଘରେ ତେଲ ସରିଯାଇଛି ଯାଉଛି ତେଲ ନେଇ ଯାଉଛି ଭଜି ଭାଇ ଭଜି ଆମେ ଯିବା କାଲି ସେ ପଳେଇଗଲେ ଆମେ ତୋର ଯିବା କ'ଣ କହୁଛୁ? ହଉ ଯିବା କାଲି ଏକାରେ ବାହାରି ଯିବୁ ଆମେ ଯିବା ଯିବ କିନ୍ତୁ ଦେଖିକି ଯିବ ସେ ବହୁତ ବଡ଼ ଡେଞ୍ଜର ଜାଗା ଆଜି ମାନେ ରହୁଛନ୍ତି ତୀର ମାରି ଗାଣ୍ଟି ଫୁଟେଇ ଦେବେ ଟୋଟାଲି ଦିଅନ୍ତୁ ଆମେ ନେଇକି ଯିବୁ କାହା ପଳେଇ ଯିବୁ କାହା ତ ପୁରୀ ଯିବେ ନା ଆଜି କୋଉ ପାଇଁ ଗୋଟେ ଜିନିଷ ଆମ ବ୍ୟାଗରେ ପକେଇ ଦେଇଥିଲି ଏ ଡେଉଁଟା ନେ ଧ୍ୟାନରେ ରଖିବୁ ଏ ଜାଗା ବହୁତ ଖତରନାକ ଆଙ୍କ ଭଜିବି ଲୋକେସନଟାକୁ ସେଇଆଡ଼େ ଦେଖି ତା ବଣୁଆରେ ଏଠି କ'ଣ ପାଇଁ ଲୋକେସନ ଦେଖିଲେ ଚାଲେ ସେ ଭାଇ ଅଛନ୍ତି ସେଠି ପଚାରିବା ହିଞ୍ଜଡ଼ା ଫଳ ହଁ ଭାଇ ସେଠି ଏ ପିଲା ଏଠିକି ଆସ ଭାଇ ଭାଇ ଆମେ ଏଠି ଗୋଟେ ଫଳ ପାଇଁ ଯାଇଛୁ କି ଫଳ ପାଇଁ ଗୋଟେ ବାବା ଗୋଟେ କହିଥିଲେ ଯେ ଜିନିଷଟା ଫଳ ଏଠି ମିଳୁଛି ତମକୁ କିଏ କହିଲା ଏଇ ଜଙ୍ଗଲକୁ ଯିବା ପାଇଁ ବାବା କହିଥିଲେ ଆମର ସେ ନିହାତି ଦରକାର ସେ ହିଞ୍ଜଡ଼ା ଫଳ ଏଇ ଜଙ୍ଗଲରେ ମିଳିବ ଆମେ ସେଥିପାଇଁ ଆଇଛୁ ଜଙ୍ଗଲରେ ବୋର୍ଡ ପଡ଼ିକି ଆସିନା କି ନୋ ଏଣ୍ଟ୍ରି ଦେଖାଇଛି କ'ଣ ହେଇଛି ମାନେ ସେ ଜଙ୍ଗଲ ଭିତରକୁ ଯିଏ ଯାଇଛନ୍ତି ଆଉ ଫେରି ନାହାନ୍ତି ସେଠି ଆଦି ମାନବ ରହୁଛନ୍ତି ନା କିନ୍ତୁ ଆମର ଭାଇ ସେଇ ଫଳଟା ନିହାତି ଦରକାର ଆମେ ଯାହା ଯଦି ହଉଛି ଯିବ ତମେ ସାବଧାନରେ ଯିବ ତମ ହୁସିଆରରେ ଯିବ ପଛକୁ ଅନେଇବ ନାହିଁ ଭାଇ ଆମର ସେ ଫଳଟା ନିହାତି ଦରକାର ଆମେ ଯିବୁ ଆଉ ଯାହା ହବ ଯା ଆଉ ସାବଧାନରେ ଯିବ ଆଉ ହଉ ଆମେ ଯାଉଛୁ ସାବଧାନରେ ଯିବ ଯାଉଛ ଭାଇ ଶୁଣ ମୋ କଥା ଯାଉଛ କୁଆଡେ ଭଲ ଜାଗା ନୁହଁ ମୁଁ କହିଦଉଛି ଯାଉଛ ଫେରିବା ରାସ୍ତା ପାଇବନି ଯା କଥା ଶୁଣୁ ନା ପଳଉଛ ଯା କୋଉଠି ଆଇଲେ ବି ଏଟା କେମିତି ବାଟ ପାଇଆ ନା ଫେରି ଯାଇପାରିବେ ନା ଅନ୍ଧାର ହେଇଗଲା ଚାଲ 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 ଅନ୍ଧାର ହେଇଗଲା ଯିବି ପରେ ନେ ଗୋଟେ ତୁ କଥା ଯିବ ତାହେଲେ ଘରକୁ ପଳେଇ ଚାଲ
ସନ୍ତରା କୁଆଡ଼େ ଗଲା ବେ ମତେ ଏକା ଛାଡ଼ି କୁଆଡ଼େ ଗଲା କାଇଁ ସେ ସନ୍ତରା ଓ ସନ୍ତରା କୁଆଡ଼େ ଗଲୁ କୁଆଡ଼େ ଗଲା ଭଜିଆ ରେ କୁଆଡ଼େ ଗଲୁ ଭଜି ସନ୍ତରା ସନ୍ତରା ରାତି ହେଲାଣି ଆଇ ଟିକେ ସନ୍ତରା ଭଜିଆ ରେ କୋଉଠି ରେ ଭଜିଆ ମତେ ଏକା କରି କୁଆଡ଼େ ଚାଲିଗଲେ ଭଜିଆ ରେ ମୁଁ ଭଜି କେମିତି କଣ ପକ୍କା ହେଇଛି ତ ଭଜି ମରିଗଲା କି ଭଜିଆ ରେ ଭଜି ଭଜି ବେ ଭଜିଆ